ଜୟ ଜଗନ୍ନାଥ friends, welcome to my channel। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ଦେଶୀ ଆଇଟମ୍, ଯାହାକି ଖାଇବା ତ ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ହେଲ୍ଦି ହେଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଷ୍ଟାଇଲରେ ବନାଉଛନ୍ତି, ତାହେଲେ ଯେଉଁ ଲୋକ ଖାଉନଥିବେ ସେମାନେ ମଧ୍ୟ ମାଗି ମାଗି ଖାଇବେ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିବେ ରେସିପି କେମିତି ପ୍ରସ୍ତୁତ ହେଉଛି। ତ ଏଠି ମୁଁ ନେଇଛି କିଛି ପାଳୁଅ। ପାଳୁଅ ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ, କିନ୍ତୁ ଏଇଟା ମୁଁ ଆମ ବାଡ଼ିର ପାଳୁଅ ଆଣିଛି। ମାନେ ଆମ ଗାଁକୁ ମୁଁ ଯାଇଥିଲି ତ ବାବା ଏଇଟା ବାହାର କରିଥିଲେ ବାରିରୁ। ଭାବିଲି ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ତ ଯେତେବେଳେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ଘରେ ସମସ୍ତେ ପସନ୍ଦ କରିଥିଲେ। ଏମିତିକି ମୋର ଛୋଟ ପୁଅ, ଯିଏକି 5 ବର୍ଷର ପୁଅ, ସିଏ ମଧ୍ୟ ମାଗିକି ଖାଇଥିଲା। ତ ମୁଁ ଭାବିଲି କାହିଁକି ମୁଁ ଆପଣମାନଙ୍କ ସହିତ ଏ ରେସିପି ସେୟାର କରିବିନି? ତ ସେଥିପାଇଁ ମୁଁ ଏଠି କିଛି ପାଳୁଅ ନେଇଛି। ଆକୁ ଭଲ ଭାବରେ ଚୋପା ଛଡ଼େଇକି କ୍ଲିନ୍ କରିନେଇଛି। ଏବେ ମୁଁ ଏହାକୁ ଏମିତି ହିଁ ଧୋଇଦେବି। ମାନେ ଏହାକୁ ଗୋଟାରେ ହିଁ ଏମିତି ଆପଣ ଧୋଇପାରିବେ, ସଫା କରିକି ଧୋଇବେ, ନହେଲେ ଏଥିରେ ବହୁତ ବାଲି ଲାଗିଥାଏ। ତ ଏହାକୁ ମୁଁ ଭଲସେ ଧୋଇକି, ଚୋପା ଛଡ଼େଇକି, ଭଲସେ ଧୋଇକି ଏହାକୁ ଫାଳ କରିକି କାଟିଛି। ଆଉ ଏସବୁ ହେଉଛି ଏଇ ଚୋପା। ପାଳୁଅରେ ଏମିତି ସାଇଡ଼୍ରେ ସବୁ ଚୋପା ଥାଏ। ସେ ଚୋପାକୁ ଭଲସେ କ୍ଲିନ୍ କରିବେ, ନହେଲେ ବାଲି ଲାଗିବ। ତ ଚୋପା ବାହାର କଲା ପରେ ମୁଁ ଗୋଟା ଧୋଇକି ତାପରେ ମଝିରୁ ଦୁଇ ଫାଳ କରିକି କାଟିଛି। ଆପଣ ଦେଖିପାରୁଥିବେ। ଆପଣ ଆପଣଙ୍କର ମନପସନ୍ଦ ଅନୁସାରେ ଏହାକୁ କାଟିପାରିବେ। ଗୋଲ କରିକି କାଟିପାରିବେ କିମ୍ବା ଲମ୍ବା କରିକି ମଧ୍ୟ କାଟିପାରିବେ। ତ ଏବେ ଆମର ପାଳୁଅ କଟା ସରିଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ତ ଏବେ କାଟିକି ରଖିଥିବା ସବୁ ପାଳୁଅକୁ ଗୋଟେ କଢ଼େଇରେ ଦେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ। ହାଫ୍ ଚାମଚ ଲୁଣ ଦେଇଛି ଆଉ ଗୋଟେ କପ୍ ପାଣି ଦେଇଦେଇଛି। ଆପଣ ଏହାକୁ ଚାହିଁଲେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ତ ଏବେ ଲୁଣ ପାଣିକୁ ଭଲରେ ମିକ୍ସ କରିଦେବା ଆଉ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ତ ଏବେ ମୁଁ ଚାଉଳକୁ ଭିଜେଇକି ରଖିଥିଲି। ଏଇଟା ମୁଁ ଅରୁଆ ଚାଉଳ ନେଇଛି। ଆକୁ 2-3 ଘଣ୍ଟା ବତୁରେଇକି ରଖିଦେଲେ ଏମିତି ଫୁଲିଯିବ। ତ ଚାଉଳକୁ ମୁଁ ଏବେ ଗ୍ରାଇଣ୍ଡର ଜାରରେ ଦେଇଦେବି। ସେଥିରେ ଶୁଖିଲା ଲଙ୍କା, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କା ଦେବେ, ଗୋଟେ ଚାମଚ ଜିରା ଆଉ ଅଳ୍ପ ଟିକେ ପାଣି ଦେଇକି ଭଲସେ ଚିକ୍କଣ କରିକି ବାଟି ନେବେ। ଆପଣ ଦେଖିପାରୁଥିବେ, ମୁଁ ହାତରେ ଦେଖାଉଛି, ପୁରାପୁରି ଚିକ୍କଣ କରିକି ଏଇଟାକୁ ବାଟିବେ। ଜମାରୁ ଖଦଡ଼ା ଅଂଶ ରଖିବେନି। ଯଦି ଆପଣ ଖଦଡ଼ା ରଖିବେ, ତାହେଲେ ଚାଉଳ ଚାଉଳ ଭଳିଆ ଲାଗିବ। ତ ଆପଣ ଏହାକୁ ଚାହିଁଲେ ଚାଉଳ ଗୁଣ୍ଡରେ ମଧ୍ୟ ବନେଇ ପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଅପେକ୍ଷା ଚାଉଳ ବଟାରେ ଭଜା ଅଧିକ ଟେଷ୍ଟି ଲାଗିଥାଏ। ଚାଉଳ ବଟାରେ ଯେତିକି କ୍ରିସ୍ପି ଲାଗିବ ଭଜା, ଚାଉଳ ଗୁଣ୍ଡରେ ସେତେ କ୍ରିସ୍ପି ଆସିନଥାଏ। ତ ଚାଉଳ ବଟା ହିଁ ଆପଣ ନିଅନ୍ତୁ। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା। ଗୋଟେ ଚାମଚ ମିଟ୍ ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆପଣ ମିଟ୍ ମସଲା ବଦଳରେ ଚିକେନ୍ ମସଲା ବି ନେଇପାରିବେ। ତ ଏବେ ଭଲ ଭାବରେ କନସିଷ୍ଟେନ୍ସିଟାକୁ ଚେକ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନରେ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଚାଉଳ ବଟାର କନସିଷ୍ଟେନ୍ସି ଏକଦମ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ, ମୋଟା ହେଇନି କି ପତଳା ବି ହେଇନି। ତ ଏବେ ଚାଲନ୍ତୁ, ପାଳୁଅ ସିଝିଲାଣି ନା ଆମେ ଚେକ୍ କରିବା। ତ ଏମିତି ଗୋଟେ ଛୁରୀ ନେବା। ଛୁରୀ ନେଇକି ଗୋଟେ ପାଳୁଅକୁ ଏମିତି ଖଣ୍ଡ କରିବା। ତ ଆପଣ ଦେଖିପାରୁଥିବେ, ଭଲ ଭାବରେ ଖଣ୍ଡ ହେଇଯାଉଛି। ତା ମାନେ ପାଳୁଅକୁ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିନେବା ଆଉ ପାଳୁଅର ଯେତେ ସବୁ ଗରମ ପାଣି ଥିବ, ସେଇଟାକୁ ଛାଣିକି ପାଳୁଅକୁ ଥଣ୍ଡା ହେବା ପାଇଁ ଦେବା। ତ ଏବେ ପାଳୁଅ ଥଣ୍ଡା ହେଇଗଲାଣି। ଆପଣ ଦେଖିପାରୁଥିବେ, ମୁଁ ହାତରେ ଛୁଉଁଛି। ତ ଏବେ ଆମେ ଏହାକୁ ସବୁ ଗୋଟି ଗୋଟି କରିକି ଚାଉଳ ବଟାରେ ଦେଇଦେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଚାଉଳ ବଟା ବଦଳରେ ବେସନରେ ବି ଏହାକୁ କରିପାରିବେ, କିନ୍ତୁ ବେସନ ଅପେକ୍ଷା ଚାଉଳ ବଟା ହିଁ ବେଟର୍ ହେଇଥାଏ। ଫ୍ରେଣ୍ଡସ୍, ଆପଣ ଚାଉଳ ବଟାରେ ହିଁ ଏଟାକୁ ବନାନ୍ତୁ। ଆଉ ଆପଣ ଦେଖିପାରୁଥିବେ, ମୁଁ ହାତରେ ଖଣ୍ଡ କରୁଛି, ପାଳୁଅ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ମୋତେ ଧନିଆ ପତ୍ର ଟିକେ କମ୍ ଲାଗିଲା, ତ ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି। ଯେହେତୁ ଘରେ ଅଧିକା ଧନିଆ ପତ୍ର ଥିଲା, ତ ମୋତେ ବି ଧନିଆ ପତ୍ର ବେଶୀ ଟେଷ୍ଟ ଲାଗେ, ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ, ସ୍କିପ୍ ମଧ୍ୟ କରିପାରିବେ। ଏବେ ତାୱା ଭଲ ଭାବରେ ଗରମ ହେଇଗଲାଣି। ଏମିତି ଅଳ୍ପ ଟିକେ ସୋରିଷ ତେଲ ସ୍ପ୍ରେଡ଼୍ କରିକି ତା ଉପରେ ଗୋଟି ଗୋଟି କରିକି ସବୁ ପାଳୁଅକୁ ଦେଇଦେବା। ଯେହେତୁ ଆମେ ଏଇଟା ଦେହ ପାଇଁ ହେଲ୍ଦି ଖାଇବା ପାଇଁ, ସେଥିପାଇଁ ଆମେ ଏମିତି ତାୱାରେ ଭାଜିଲେ ଏଇଟା ହେଲ୍ଦି ହେଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହାକୁ ତେଲରେ ଫ୍ରାଏ କରିକି ଖାଇବା ପାଇଁ, ଡିପ୍ ଫ୍ରାଏ କରିକି, ତାହେଲେ ଆପଣ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। କିନ୍ତୁ ତାୱାରେ ବି କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। କ୍ରିସ୍ପି ହେବା ସହିତ ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ଦେହକୁ ମଧ୍ୟ ହେଲ୍ଦି ହେଇଥାଏ। ତ ଏମିତି ଆମେ 5 ମିନିଟ୍ ଏହାକୁ ଘୋଡ଼େଇକି କୁକ୍ କରିବା। ଆଉ 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମାନେ ଆରାମସେ ଓଲଟି ଯାଉଛି। ବହୁତ କ୍ରିସ୍ପି ହେଇଛି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ, କେମିତି ଅଲଗା ହେଇଯାଉଛି, କେହି କାହାକୁ ଲାଗୁନାହାନ୍ତି। ଆପଣ ଦେଖିପାରୁଥିବେ, ବହୁତ କ୍ରିସ୍ପି ହେଇଛି। ତ ଆମର ଯଦି ଏମିତିରେ କ୍ରିସ୍ପି ହେଉଛି, ଆମେ କାହିଁକି ୟାକୁ ଡିପ୍ ଫ୍ରାଏ କରିକି ଦେହକୁ ଖରାପ କରିବା? ତ ଏମିତି ହିଁ ଆପଣ ଭାଜିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡସ୍ ସେଇଟା ଖାଇବା ପାଇଁ। ମୁଁ ତ ଭାଜିକି ରଖିଲା ବେଳକୁ ମୋ ସାନ ପୁଅ ଆସିକି ଗୋଟି ଗୋଟି ନେଇକି ଖାଉଛି, ମାଗି ମାଗିକି ଖାଉଛି। ତ ଏଇଟା ଏବେ ହେଇଗଲାଣି। ଏବେ ବାହାର କରିଦେବା ପ୍ଲେଟ୍କୁ। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ପାଳୁଅକୁ ଏମିତି ଚାଉଳରେ ଡିପ୍ କରି କରିକି ହିଁ ଏଥିରେ ଦେଇଦେବି। ତ ଦେଇକି ଏଥିରେ ଅଳ୍ପ ଟିକେ ସୋରିଷ ତେଲ ମଧ୍ୟ ସ୍ପ୍ରେଡ଼୍ କରିନେବା। ତାପରେ ଘୋଡ଼େଇକି ଏମିତି 5 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବା। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ କ୍ରିସ୍ପି ପାଳୁଅ ଭଜା। କଂସେ ପଖାଳ ସହିତ ଯଦି ଖାଇବେ ନା, ଲାଗିବ ଭାରି ମଜା। ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ କଂସା। ମୋର ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରହିଲା ମୋର ସବୁଠୁ ବଡ଼ ଆଶା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ଲେଟ୍ରେ କେତେ କ୍ୱାଣ୍ଟିଟିର ଭଜା ଥିଲା ଆଉ ଦେଖିଲା ବେଳକୁ କେତେ ଅଛି। ମାନେ ମୋ ସାନ ପୁଅ ଆଉ ହଜବେଣ୍ଡ ନେଇକି ଖାଇଛନ୍ତି। ବାସ୍, ଏତିକି ହିଁ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।